କୃଷି ଏବଂ ଆନୁଷାଙ୍ଗିକ କ୍ଷେତ୍ର ହେଉଛି ରାଜ୍ୟର ବୃହତ୍ତମ ନିଯୁକ୍ତି କ୍ଷେତ୍ର ଏବଂ ଏହା ରାଜ୍ୟର ସାମାଜିକ ଅର୍ଥନୈତିକ ବିକାଶର ଚାବିକାଠି। ଏହି କ୍ଷେତ୍ରରେ ରାଜ୍ୟର ମୋଟ ଶ୍ରମଶକ୍ତିର 85.8% ନିୟୋଜିତ ହୋଇଥିବା ବେଳେ ଏହାର ଯୋଗଦାନ ଗ୍ରସ୍ ଷ୍ଟେଟ୍ ଭ୍ୟାଲୁ ଆଡେଡ୍ GSVA 22.5% ଅଟେ। ଆମ ସରକାର ଏ କ୍ଷେତ୍ରରେ ମହତ୍ତ୍ୱକୁ ହୃଦୟଙ୍ଗମ କରିଛନ୍ତି। କୃଷି ଏବଂ ଆନୁଷାଙ୍ଗିକ କ୍ଷେତ୍ରର ମହତ୍ତ୍ୱକୁ ଉପଲବ୍ଧି କରି ଆମ ସରକାର ଏହି କ୍ଷେତ୍ର ପାଇଁ ଯଥେଷ୍ଟ ବ୍ୟୟବରାଦର ପ୍ରସ୍ତାବ ରଖିଛନ୍ତି। 2023-24 ଆର୍ଥିକ ବର୍ଷରେ ଏହି କ୍ଷେତ୍ର ପାଇଁ ମୋଟ ବଜେଟ୍ ଅଟକଳ 24,830 କୋଟି ଟଙ୍କା ଥିଲାବେଳେ ମୁଁ 2024-25 ଆର୍ଥିକ ବର୍ଷର ବଜେଟ୍ରେ ଏହାକୁ 36% ବୃଦ୍ଧି କରି ମୋଟ 33,919 କୋଟି ଟଙ୍କାର ପ୍ରସ୍ତାବ ରଖୁଛି। ସମସ୍ତଙ୍କ ପାଇଁ ସମୃଦ୍ଧିର ପ୍ରତିଶ୍ରୁତି ଦେଉଥିବା ଏକ ସାମଗ୍ରିକ ବିକାଶ ହିଁ ଆମର ଲକ୍ଷ୍ୟ। ବିକଶିତ ଓଡ଼ିଶାର ପରିକଳ୍ପନାକୁ ସାକାର କରିବାକୁ ଆମେ ସମୃଦ୍ଧ କୃଷକ ଯୋଜନା ଆଣିବାକୁ ଯାଉଅଛୁ, ଯେଉଁଥିରେ ପର୍ଯ୍ୟାପ୍ତ ଆର୍ଥିକ ସହାୟତା ଲାଭ କରି କୃଷକମାନେ ସଫଳ ଏବଂ ସମୃଦ୍ଧ ହୋଇପାରିବେ। ଜାତୀୟ ସ୍ତରର ଓଡ଼ିଶା ଚତୁର୍ଥ ବୃହତ୍ତମ ଧାନ ଯୋଗାଣକାରୀ ରାଜ୍ୟ। ଏହି ଯୋଜନାରେ ଚାଷୀମାନଙ୍କଠାରୁ ଉଚିତ ମୂଲ୍ୟରେ ଧାନ କ୍ରୟ କରାଯିବାର ଲକ୍ଷ୍ୟ ରହିଛି। ଚାଷୀମାନଙ୍କଠାରୁ ଧାନ କ୍ୱିଣ୍ଟାଲ ପିଛା 3,100 ଟଙ୍କାରେ କିଣାଯିବ, ଯାହା ବର୍ତ୍ତମାନର ସର୍ବନିମ୍ନ ଧାର୍ଯ୍ୟ ମୂଲ୍ୟ MSP ଠାରୁ କ୍ୱିଣ୍ଟାଲ ପିଛା 800 ଟଙ୍କା ଅଧିକ ହେବ। ମଣ୍ଡିଠାରେ କ୍ରୟ ପ୍ରକ୍ରିୟାରେ କଟନୀ ଛଟନୀର ବ୍ୟବସ୍ଥାକୁ ରଖିବା ପାଇଁ ଆର୍ଦ୍ରତା ପରିମାପକ ଯନ୍ତ୍ର ଉପଲବ୍ଧ କରାଯିବା ସହ କମ୍ପ୍ୟୁଟରାଇଜ୍ ଓଜନ ଉପକରଣଗୁଡ଼ିକ ବ୍ୟବହାର ମଧ୍ୟ କରାଯିବ। ଏହି ବ୍ୟବସ୍ଥା ଦ୍ୱାରା ଧାନ କ୍ରୟ ପ୍ରକ୍ରିୟାକୁ ସରଳ ତଥା କ୍ରୟ ସମୟରେ ଉପୁଜୁଥିବା ତ୍ରୁଟିକୁ ହ୍ରାସ କରାଯାଇପାରିବ। ଯେଉଁ କୃଷକମାନେ DBT ମୋଡ୍ ପୁଞ୍ଜିକରଣ କରିବେ, ସେମାନେ ବିକ୍ରୟ କରିବାର 48 ଘଣ୍ଟା ମଧ୍ୟରେ ସିଧାସଳଖ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପାଇପାରିବେ। 2024-25 ଆର୍ଥିକ ବର୍ଷ ବଜେଟ୍ରେ ସମୃଦ୍ଧ କୃଷକ ଯୋଜନା ଅଧୀନରେ ଆମେ 5,000 କୋଟି ଟଙ୍କାର ପ୍ରସ୍ତାବ ରଖିଛୁ। ମାନନୀୟ ବାଚସ୍ପତି ମହୋଦୟା, ଆମ ସରକାର ଏକ ଅନ୍ତର୍ଭୁକ୍ତ ଏବଂ ପୋଷଣୀୟ କୃଷି ପରିବର୍ତ୍ତନକୁ ସମର୍ଥନ କରି କୃଷକଙ୍କ ଆୟ ବୃଦ୍ଧି ଉପରେ ଗୁରୁତ୍ୱ ଦେଉଛନ୍ତି। ଭାରତ ସରକାରଙ୍କର ନିର୍ଦ୍ଦେଶାବଳୀ ଅନୁଯାୟୀ PM କିଷାନ ଯୋଜନା ଅଧୀନରେ ଆର୍ଥିକ ସହାୟତା ପାଇବା ପାଇଁ ଚାଷୀମାନଙ୍କ ନାମରେ ଥିବା ନିଜସ୍ୱ ଜମିର ପରିମାଣକୁ ଆଧାର ନକରି ରାଜ୍ୟର ଉଭୟ ଗ୍ରାମ୍ୟ ଏବଂ ସହରାଞ୍ଚଳର ଚାଷୀମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ପଦକ୍ଷେପ ଗ୍ରହଣ କରିଛୁ। କୃଷକମାନଙ୍କର ଆୟକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆମେ CM କିଷାନ ଯୋଜନା ଅଧୀନରେ ଅତିରିକ୍ତ ଟପ୍ଅପ୍ ପ୍ରଦାନ କରିବୁ। 2024-25 ଆର୍ଥିକ ବର୍ଷ ପାଇଁ ଏହି ଯୋଜନାରେ 1,935 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବାଚସ୍ପତି ମହୋଦୟା, ରାଜ୍ୟରେ ଶୀତଳ ଭଣ୍ଡାର ପ୍ରତିଷ୍ଠା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଏହି ପରିପ୍ରେକ୍ଷୀରେ ପ୍ରସ୍ତାବିତ ହସ୍ତକ୍ଷେପଗୁଡ଼ିକୁ ତର୍ଜମା କରି ଏକ ବିସ୍ତୃତ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଅଣୁ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ MSME ସମବାୟ ଶକ୍ତି ଏବଂ କୃଷି ଓ କୃଷକ ସଶକ୍ତିକରଣ ବିଭାଗମାନଙ୍କୁ ନେଇ ଏକ କମିଟି ଗଠନ କରାଯିବ। ଆମେ ପ୍ରାରମ୍ଭିକ ପର୍ଯ୍ୟାୟରେ ଉପଖଣ୍ଡ ସ୍ତରରେ ଶୀତଳ ଭଣ୍ଡାର ସ୍ଥାପନ କରିବାକୁ ଯୋଜନା ରଖିଛୁ ଏବଂ ଆଗାମୀ ବର୍ଷମାନଙ୍କରେ ବ୍ଲକ୍ ସ୍ତରରେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରାଯିବ। କୃଷକମାନଙ୍କର ପାଇଁ ୱାନ୍ ଷ୍ଟପ୍ ସମାଧାନ ଭାବରେ କାର୍ଯ୍ୟ କରିବା ନିମନ୍ତେ ଆମେ ବ୍ଲକ୍ ସ୍ତରରେ କୃଷି ସମୃଦ୍ଧି କେନ୍ଦ୍ର ପ୍ରତିଷ୍ଠା କରିବୁ। ବିଭିନ୍ନ ଯୋଜନା ସମ୍ପର୍କିତ କୃଷି ସମ୍ବନ୍ଧୀୟ ସହାୟତା, ଆର୍ଥିକ ସେବା, ଫସଲ ଉତ୍ପାଦନ ସମ୍ବନ୍ଧୀୟ ଯୋଜନା ଏବଂ ଉତ୍ପାଦ କ୍ରୟ ବିଷୟରେ ସମସ୍ତ ସୂଚନା ଯୋଗାଇ ଦେବା ପାଇଁ କୃଷି ସମୃଦ୍ଧି ହେଲ୍ପଲାଇନ୍ ଆରମ୍ଭ କରାଯିବ। ଶ୍ରୀ ଅର୍ଣ୍ଣ ଅଭିଯାନ ମିଲେଟ୍ ଜାତୀୟ ଫସଲର ଉତ୍ପାଦନ ଏବଂ ବ୍ୟବହାରକୁ ବୃଦ୍ଧି କରିବା ସହ ଓଡ଼ିଶାକୁ ଭାରତର ମିଲେଟ୍ ହବ୍ରେ ପରିଣତ କରିବ। ମୁଁ 2024-25 ଆର୍ଥିକ ବର୍ଷ ବଜେଟ୍ରେ ଶ୍ରୀ ଅର୍ଣ୍ଣ ଅଭିଯାନ ନିମିତ୍ତ 649 କୋଟି ଟଙ୍କା ବ୍ୟୟ ବରାଦର ପ୍ରସ୍ତାବ ରଖୁଛି। ଏହାଦ୍ୱାରା ଆଦିବାସୀ ଅଞ୍ଚଳରେ ମିଲେଟ୍ ଚାଷୀମାନଙ୍କୁ ପ୍ରୋତ୍ସାହନ ମିଳିବ। ପ୍ରଥମେ ରାଜ୍ୟ ଭିତରେ ମିଲେଟ୍ର ଚାହିଦା ସୃଷ୍ଟି ନିମନ୍ତେ ଏକ ସୁଦୃଢ଼ ଯୋଗାଣ ପ୍ରଣାଳୀ ସୃଷ୍ଟି କରିବା ସହ
ଏହାର ରପ୍ତାନି ଉତ୍ପାଦନକୁ ଦ୍ୱିଗୁଣିତ କରାଯିବ। 40% ରିହାତି ବ୍ୟବସ୍ଥା ମିଲେଟ୍ ପ୍ରକ୍ରିୟାକରଣ ପ୍ଲାଣ୍ଟ ସ୍ଥାପନ ପାଇଁ ପ୍ରୋତ୍ସାହନ ଦେବା ସହ ସରକାରୀ କ୍ୟାଣ୍ଟିନ୍, ସ୍କୁଲ ଓ ଅନୁଷ୍ଠାନକୁ ମିଲେଟ୍ ଯୋଗାଇ ପୁଷ୍ଟିହୀନତାର ସଫଳ ମୁକାବିଲା କରିବାରେ ସହାୟକ ହେବ। ଏହାଛଡ଼ା ଓଡ଼ିଶାରେ କପା ଉତ୍ପାଦନକୁ ପ୍ରୋତ୍ସାହିତ କରିବା ପାଇଁ କପା ଶିଳ୍ପର ସୁଦୃଢ଼ୀକରଣ ଓ ସ୍ଥାନୀୟ ମଣ୍ଡି ମାଧ୍ୟମରେ ଏହାର କ୍ରୟ ପ୍ରକ୍ରିୟାକୁ ସୁବ୍ୟବସ୍ଥିତ କରାଯିବ। କୃଷକମାନେ ପୋଷଣୀୟ ସ୍ତରରେ ଚାଷ କାର୍ଯ୍ୟ ଜାରି ରଖିବା ପାଇଁ ଫସଲ ବୀମା ଏକ ଗୁରୁତ୍ୱପୂର୍ଣ୍ଣ ସହାୟକ ବ୍ୟବସ୍ଥା ପାଲଟିଛି। କେନ୍ଦ୍ର, ରାଜ୍ୟ ତଥା ହିତାଧିକାରୀଙ୍କର ଅଂଶଧନ ମାଧ୍ୟମରେ କୃଷକମାନଙ୍କୁ ଫସଲ ବୀମା ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା PMFBY ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଏକ ଅଭିନବ ପଦକ୍ଷେପ। ଆହୁରି ମଧ୍ୟ ଚାଷୀଙ୍କ ଉପରେ ପଡ଼ୁଥିବା ଭାର ହ୍ରାସ କରିବାକୁ 2 ହେକ୍ଟର ପିଛା ଥିବା କୃଷକଙ୍କର ଅଂଶଧନର ପ୍ରିମିୟମ ରାଜ୍ୟ ସରକାର ବହନ କରୁଛନ୍ତି ଏବଂ ପ୍ରତି ଚାଷୀଙ୍କର ନାମ ଲେଖାକୁ ମାନ୍ୟତା ଦେବା ପାଇଁ ସେମାନଙ୍କ ଠାରୁ ଆବେଦନ ପିଛା ମାତ୍ର 1 ଟଙ୍କା ଟୋକନ ଆକାରରେ ଗ୍ରହଣ କରାଯାଉଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା PMFBY ଅଧୀନରେ ଆମେ 100% କଭରେଜ ସୁନିଶ୍ଚିତ କରିବା ସହ ବନ୍ୟଜନ୍ତୁମାନଙ୍କର ଦ୍ୱାରା କ୍ଷତିଗ୍ରସ୍ତ ଫସଲର କ୍ଷତିପୂରଣକୁ ଏଥିରେ ଅନ୍ତର୍ଭୁକ୍ତ କରିବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।